ସାଙ୍ଗ ବସିଛ? ହଁ ଭାଇ ବସିଛି ଆଉ। ଚାଲ ଟିକେ ପଡ଼ିଆଡ଼େ ଯିବା, କ୍ରିକେଟ୍ ଟିକେ ଖେଳିବା। ନା ନା ମୁଁ ଯିବିନି ଭାଇ। କାଲି ପରା 4-5ଟା ଛକା ମାରିଲା ବେଳକୁ ବ୍ୟାଟ୍ ପୁରା ଭାଙ୍ଗି ଦେଇଛି। ଆଉ ଆଜି ଯିବି ନା। ଯେ ପିଲାମାନେ ଯେ ଗରମ ହେଇଛନ୍ ଆଜି ଗଲେ ମୋତେ ଖାଲି ବାଡ଼େଇବା ଛଡ଼ା କିଛି କରିବେନି ମୋତେ। ହଉ ଠିକ୍ ଅଛି ତାହେଲେ। ଚାଲ ଖଟିଆଡ଼େ ଛକ ଆଡ଼େ ଟିକେ ବୁଲି ଆସିବା ଚାଲ। ଯିବିନି। କାଲି ରାଉତ ଘର ଦୋକାନରେ ମୋର ଧାର ପଡ଼ିଛି। ଗଲେ ନା ପ୍ୟାଣ୍ଟ ଖୋଲିଦେବ ମୋର। ନା ମୋତେ ଯିବିନି। ନା ନା ମୁଁ ଯିବିନି ଆଜି। ଆଉ ନା ନା ବାବା ମୋତେ କୁହନି ସେ ଯିବିନି ସେ ଲାଇନ୍। ହଉ ଠିକ୍ ଅଛି। ହଉ ଚାଲ ତାହେଲେ କଲେଜ ଆଡ଼େ ଟିକେ ବୁଲି ଆସିବା। ନା ମୁଁ କଲେଜ ଯିବିନି। କାଲି ତ କଲେଜ ଯାଇଥିଲି। 2ଟା ଝିଅକୁ ଲାଇନ୍ ମାରିଲା ବେଳକୁ ଫଳିଆ ଟେକି ଯେ ପିଟିଛନ୍ ଭାଇ ମୁଁ ଆଉ ଯିବି ସେଠିକୁ। ନା ମୋତେ ସେଗୁଡ଼ା କୁହନି ମୁଁ ଯିବିନି। ନା ନା ମୁଁ ଆଉ ଯିବିନି। ଆଉ ଘରୁ ବାହାରିବିନି ତ ହେଲା। ଘରୁ ଜମା ବାହାରିବିନି। ଆଉ ଘରୁ ପାଦ ହିଁ କାଢ଼ିବିନି।